ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ନୂଆ ଡିସ୍କସନ୍, ଏକ ନୂଆ ବିଷୟବସ୍ତୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଙ୍କ ଦ୍ୱାରା ପ୍ରଣୀତ କ୍ଲାସ୍ 9 ପାଇଁ ଯେଉଁ କୋର୍ସେସ୍ ଅଫ୍ ଷ୍ଟଡିଜ୍ ଅଛି, ସେଥିରେ ଯେଉଁ ବାସ୍ତବ ସଂଖ୍ୟା ସମ୍ବନ୍ଧରେ ବର୍ଣ୍ଣନା କରାହୋଇଛି, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଏସବୁ ବିଷୟକୁ ନେଇ ଏକ ଚାପ୍ଟର ଅଛି। ତ ସେଥିରେ ଆମେ ପରିମେୟ ଓ ଅପରିମେୟ ସଂଖ୍ୟାମାନଙ୍କ ବିଷୟରେ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଛନ୍ତି। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନଥିବେ, ତ ସେମାନଙ୍କୁ ମୁଁ ନିହାତି ଆଡ଼ଭାଇସ୍ କରିବି ଯେ ପିଲାମାନେ, ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିନିଅ। ଫଳରେ କ'ଣ ହେବ ନା, ଆଗକୁ ଏଇ ରିଲେଟେଡ୍ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାହା ତୁମମାନଙ୍କୁ ନିଶ୍ଚିତ ସହଜ ଲାଗିବ, ଭଲ ଲାଗିବ, ବୁଝିହେବ। ଆଜି ଆମେ ଯେଉଁ ନୂଆ କଥାଟି ପଢ଼ିବା ପାଇଁ ଯାଉଛନ୍ତି, ମୁଁ ସେ ବିଷୟରେ କହିବି ଯେ ଏଇ ପ୍ରସଙ୍ଗଟି ପିଲାମାନଙ୍କୁ ମୁଁ ଦେଖିଛି ଯେ ବହୁତ ପିଲାଙ୍କୁ ଏଇଟା ବହୁତ କଷ୍ଟ ଲାଗିଥାଏ, ବହୁତ ମାନେ ସେମାନେ ତାକୁ ଭଲ ଭାବରେ ବୁଝିନଥାନ୍ତି। ଫଳରେ ଯେତେବେଳେ ସେଇ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆସେ ସଲ୍ଭ କରିବା ପାଇଁ, ତାକୁ ସେମାନେ ଠିକ୍ସେ କରିପାରନ୍ତି ନାହିଁ, ପୁରା ମୁଣ୍ଡକୁ ବିଗାଡ଼ନ୍ତି, ଆଉ ବହୁତ ସମୟ ଲଗାନ୍ତି, କଟାମଟା କରନ୍ତି, ଆଉ ଭୁଲଭାଲ କରିକି ଥୁଅନ୍ତି। ତେଣୁ ମୁଁ ପିଲାମାନଙ୍କୁ ନିହାତି ଆଡ଼ଭାଇସ୍ କରିବି ଯେ ପିଲାମାନେ, ତୁମେମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ମାଇଣ୍ଡଫୁଲି ଦେଖ, ନିରୋଳାରେ ବସି ଦେଖ ଏବଂ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି ଥରେ ଆକୁ ତୁମେ ଭଲ ଭାବରେ ବୁଝିଯିବ, ତାହେଲେ ତୁମ ପାଇଁ ପୁରା ଏ ପ୍ରସଙ୍ଗ ଇଜି ହୋଇଯିବ। ବର୍ତ୍ତମାନ କଥା ଉଠୁଛି ଯେ ଏତେ କଥା ତ କହିଲିଣି, ତାହେଲେ ପ୍ରସଙ୍ଗ କ'ଣ? ତ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ଆଉ ଆପଣମାନଙ୍କୁ ଲାଗେ ଯେ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ଉପଯୋଗୀ, ତେବେ ମୁଁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ ହାଇସ୍କୁଲ ଲେବୁଲ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ଏ ଚ୍ୟାନେଲକୁ ଫଲୋ କରିବା ପାଇଁ କୁହନ୍ତୁ। ତେବେ ଏବେ ଆମେ ଆମର ପ୍ରସଙ୍ଗକୁ ଯିବା, ଆଜିର ଆଲୋଚନାର ବିଷୟବସ୍ତୁକୁ ଯିବା। ପରିମେୟ ଏବଂ ଅପରିମେୟ ସଂଖ୍ୟା ସମ୍ବନ୍ଧିତ ଯେଉଁ ଚାପ୍ଟର ଅଛି, ସେଥିରେ ଆମକୁ କିଛି ସମୀକରଣ ଏବଂ କିଛି ଅସମୀକରଣ ସମାଧାନ କରିବାକୁ ଦିଆଯାଇଛି। ତ ସମୀକରଣମାନଙ୍କୁ ସମାଧାନ କଲାବେଳେ ସେଠି ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଏମିତି ଅଛି ଯେଉଁଥିରେ ପରମମାନ ରିଲେଟେଡ଼୍ ସମାଧାନ ସବୁ ଅଛି। ଅଜ୍ଞାତ ରାଶି ନିଆଯାଇଛି ଆଉ ସେଇ ଅଜ୍ଞାତ ରାଶିର ପରମମାନ ବା ମଡ୍ୟୁଲସ୍ ନିଆଯାଇଛି। ଅଜ୍ଞାତ ରାଶିର ମଡ୍ୟୁଲସ୍କୁ ନେଇକି ସମୀକରଣ ତିଆରି କରାଯାଇଛି ଆଉ ଆମକୁ ତାକୁ ସମାଧାନ କରିବା ପାଇଁ ଦିଆଯାଇଛି। ତେଣୁ ଏଇ ଯେଉଁ ସମୀକରଣ ସମାଧାନ କରିବା କଥା ଅଛି, ତା ରିଲେଟେଡ଼୍ କିଛି ଫର୍ମୁଲା ମଧ୍ୟ ଦିଆଯାଇଛି। ଆମେ ପ୍ରଥମେ ସେଇ ଫର୍ମୁଲାକୁ ବୁଝିବା, ଯେ ଯେଉଁ ଫର୍ମୁଲା ଦିଆଯାଇଛି ଯେ ସେ ଫର୍ମୁଲା କ'ଣ, ସେ ଫର୍ମୁଲାକୁ ଭଲ ଭାବରେ ବୁଝିବା ଆଉ ସେଇ ରିଲେଟେଡ଼୍ ଗୋଟେ ଏକ୍ଜାମ୍ପଲ୍ ନେଇ ଆଉ ଟିକିଏ ତାକୁ ସହଜ କରାଇବା। ତେଣୁ ଆଜି ମୁଁ ପ୍ରଥମେ ସେ ଫର୍ମୁଲାକୁ ଆଗେ ଆମେ ବୁଝିବା, ମୁଁ ସେ ଫର୍ମୁଲାଟି ଲେଖୁଛି। ତ ଯେଉଁ ଫର୍ମୁଲା ଅଛି ସେ ଫର୍ମୁଲାଟି ଏମିତି ଅଛି ଯେ ଯଦି ଏକ୍ସ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ଯଦି ଏକ୍ସ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ଏକ୍ସର ମୂଲ୍ୟ ଯଦି ଜିରୋ ଠାରୁ ବଡ଼ ହୁଏ, ତେବେ ଏକ୍ସର ପରମ ମାନ ସମାନ ଏକ୍ସ। ଏଇଟା ପ୍ରଥମ କଥା, ଏଇଟା ଏକ ନମ୍ବର କଥା ଅଛି। ଦୁଇ ନମ୍ବର କଥା ଅଛି ଯେ ଯଦି ଏକ୍ସ ଲେସ୍ ଦ୍ୟାନ୍ ଜିରୋ ହୁଏ, ତେବେ ଏକ୍ସର ପରମ ମାନ ବା ମଡ୍ୟୁଲସ୍ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସ। ଏକ୍ସ ଯଦି ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ଅର୍ଥାତ୍ ଜିରୋ କିମ୍ବା ଧନାତ୍ମକ ସଂଖ୍ୟା ହୁଏ, ତେବେ ଏକ୍ସର ପରମ ମାନ ତା ନିଜ ସାଙ୍ଗରେ ସମାନ ହେବ। ଆଉ ଥରେ ବୁଝିବା, ଯଦି ଏକ୍ସ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ଅର୍ଥାତ୍ ଜିରୋ କିମ୍ବା ଜିରୋ ଠାରୁ ବଡ଼ ସଂଖ୍ୟା ହୁଏ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ହୁଏ, ତେବେ ସେମାନଙ୍କର ପରମ ମାନ ସେମାନେ ନିଜେ ହେବେ। ତାମାନେ ମୁଁ ଏଠି ଏକ୍ସ ନେଇଛି, ଏକ୍ସ ନ ନେଇକି ଯଦି ମୁଁ ରାମ ନେବି, ଯଦି ରାମ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତେବେ ରାମର ପରମ ମାନ ସମାନ ସେଇ ରାମ ହେବ। ଯଦି ଏକ୍ସ ନ ନେଇକି ମୁଁ ୱାଇ ନେବି, ୱାଇ ଯଦି ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତେବେ ୱାଇର ପରମ ମାନ ସମାନ ୱାଇ ହେବ। ଯଦି ମନେକର ଯେଉଁ ମୁଁ ଗୋଟେ ଥିଟା ନେଲି,
ଯେ ଥିଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତେବେ ଥିଟାର ପରମାନ ସମାନ ସେଇ ଥିଟା ହେବ। ତାହେଲେ ଏଠି ମୋର କହିବା କଥା ହେଲା, ଜିରୋ କିମ୍ବା ତାଠାରୁ ବଡ଼ ଯେକୌଣସି ସଂଖ୍ୟା ନେଇ ତା'ର ଯଦି ଆମେ ପରମାନ ବାହାର କରିବା ବା ମଡ୍ୟୁଲସ୍ ବାହାର କରିବା, ତାହେଲେ କ'ଣ ହେବ ନା ସିଏ ନିଜେ ହେବ। ତା'ର ମୂଲ୍ୟ, ସେ ଯେଉଁ ପରମାନର ମୂଲ୍ୟ ଆମେ ଯାହାର ପରମାନ ବାହାର କରୁଛନ୍ତି ସେଇ ହିଁ ହେବ। ତେଣୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମନେକର ଯେଉଁ ଆମେ କ'ଣ ନେଲେ ନା ଏକ୍ସର ମୂଲ୍ୟ, ମନେକର ଯେଉଁ ଆମେ ଫାଇଭ୍ ନେଲେ, ଯଦି ଆମେ ଏକ୍ସର ମୂଲ୍ୟ ଫାଇଭ୍ ନେବା, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଫାଇଭ୍ ହେଲେ ଏକ୍ସର ପରମାନ ସମାନ କ'ଣ ହେବ ନା ଫାଇଭ୍ର ପରମାନ। ଫାଇଭ୍ର ପରମାନ ମାନେ ଫାଇଭ୍, ତ ପରମାନ କ'ଣ, ମଡ୍ୟୁଲସ୍ କ'ଣ, ସେ ବିଷୟରେ ଆମେ ଆଗରୁ ଜାଣିଛନ୍ତି। ତେଣୁ ଏକ୍ସ ଯଦି ଫାଇଭ୍ ହେଲା, ଏକ୍ସର ମୂଲ୍ୟ ଯଦି ପାଞ୍ଚ ହେଲା, ତାହେଲେ ଏକ୍ସର ପରମାନ ବା ପାଞ୍ଚର ପରମାନ ସମାନ ସେ ନିଜେ ହେବ। ତା'ମାନେ ଏଠି ବି ପାଞ୍ଚ ଅଛି, ଏଠି ବି ପାଞ୍ଚ ଅଛି, ଇଏ ଯାହା ଇଏ ସେଇଆ। ତା'ମାନେ ଜିରୋ କିମ୍ବା ଜିରୋ ଠାରୁ ବଡ଼ ଯେକୌଣସି ସଂଖ୍ୟା ନେଇକି ତା'ର ପରମାନ ବାହାର କଲେ ତା'ର ମୂଲ୍ୟ ସେ ନିଜେ ହେବ। ତା'ମାନେ ଯଦି ଆମେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମନେ କରାଯାଉ ଟୁଏଲ୍ଭ ନେଲେ, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଟୁଏଲ୍ଭ ନେଲେ ଏକ୍ସର ପରମାନ ସମାନ କ'ଣ ହେବ ନା ଟୁଏଲ୍ଭର ପରମାନ ସମାନ ଟୁଏଲ୍ଭ। ତା'ମାନେ କ'ଣ, ଏଠି ଏକ୍ସର ପରମାନ ସେଇ ଏକ୍ସ ସାଙ୍ଗରେ ସମାନ ହେଉଛି, ଏଠି ଏକ୍ସର ପରମାନ ସେଇ ଏକ୍ସ ସାଙ୍ଗରେ ସମାନ ହେଉଛି। ଆମେ ଯାହାର ପରମାନ ବାହାର କରୁଛନ୍ତି ମୂଲ୍ୟ ସେଇ ନିଜେ ହେଉଛି। ଏଇଟା ହେଲା ତା'ର ମୂଳ କଥା, ଯେ ଜିରୋ କିମ୍ବା ତା'ଠାରୁ ବଡ଼ ଯେକୌଣସି ସଂଖ୍ୟା ନେଇ ଯଦି ଆମେ ତା'ର ପରମାନ ବା ମଡ୍ୟୁଲସ୍ ବାହାର କରିବା, ତାହେଲେ ମୂଲ୍ୟ ସେ ନିଜେ ହିଁ ହେବ। ତାହେଲେ ଆମେ ଏଇଠି ଫର୍ମୁଲା ମନେ ରଖିଲେ, ଯଦି ଏକ୍ସ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଜିରୋ ହୁଏ, ତେବେ ମଡ୍ୟୁଲସ୍ ଅଫ୍ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏକ୍ସ। ଇଏ ହେଲା ପ୍ରଥମ କଥା। ବର୍ତ୍ତମାନ ସେକେଣ୍ଡ କଥାକୁ ଯିବା। ସେକେଣ୍ଡ କଥାରେ ଅଛି ଯେ ଏକ୍ସ ଯଦି ଲେସ୍ ଦ୍ୟାନ୍ ଜିରୋ ହୁଏ, ଏକ୍ସର ମୂଲ୍ୟ ଯଦି ଋଣାତ୍ମକ ହୁଏ, ଏକ୍ସ ଯଦି ଋଣାତ୍ମକ ହୋଇଯାଏ, ମାଇନସ୍ ସଂଖ୍ୟା ହୋଇଯାଏ, ନେଗେଟିଭ୍ ସଂଖ୍ୟା ହୋଇଯାଏ, ତାହେଲେ ତା'ର ପରମାନ କେବେ ସେ ନିଜେ ହେବ ନାହିଁ। ମନେକର ଯେଉଁ ମାଇନସ୍ ଟୁର ପରମାନ କେବେ ମାଇନସ୍ ଟୁ ହେବ ନାହିଁ, ମାଇନସ୍ ଟୁର ପରମାନ ଟୁ ହେବ, ତେଣୁ ଏଠି ସେ ନିଜେ ହେଉନାହିଁ। ତେଣୁ ଏଠି ଫର୍ମୁଲା କହୁଛି ଯେ ଯଦି ଏକ୍ସ ଲେସ୍ ଦ୍ୟାନ୍ ଜିରୋ ହୁଏ, ଅର୍ଥାତ୍ ଏକ୍ସର ମୂଲ୍ୟ ଜିରୋ ଠାରୁ କମ୍ ହେବ, ଅର୍ଥାତ୍ ଋଣାତ୍ମକ ହୁଏ, ତେବେ ତା'ର ପରମାନ ମାଇନସ୍ ଏକ୍ସ ହେବ, ମାନେ ତା'ର ବିପରୀତ ହେବ, ତା'ର ଯୋଗାତ୍ମକ ବିଲୋମି ହେବ। ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ନେବା ଯେ ମନେ କରାଯାଉ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ସେଭେନ୍, ଆମେ ଏକ୍ସ ସମାନ ମାଇନସ୍ ସାତ ନେଲେ, ତାହେଲେ ଏକ୍ସର ପରମାନ ସେଇ ଏକ୍ସ ହେବ ନାହିଁ, କେତେ ହେବ ନା ମାଇନସ୍ ଏକ୍ସ ହେବ। ଅର୍ଥାତ୍ ତା'ମାନେ କ'ଣ ନା ମାଇନସ୍ ମାଇନସ୍ ସେଭେନ୍ ହେବ, ତା'ମାନେ ପ୍ଲସ୍ ସେଭେନ୍ ହେବ। କାରଣ ଆମେ ଆଗରୁ ଜାଣିଛନ୍ତି ଯେ ଯେତେବେଳେ ଆମେ ପରମାନ ବାହାର କରନ୍ତି ବା ମଡ୍ୟୁଲସ୍ ବାହାର କରନ୍ତି, ଧନାତ୍ମକ ସଂଖ୍ୟାର ମଡ୍ୟୁଲସ୍, ଧନାତ୍ମକ ସଂଖ୍ୟାର ପରମାନ ସେଇ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାର ପରମାନ କିନ୍ତୁ ଧନାତ୍ମକ ସଂଖ୍ୟା ହୋଇଥାଏ। ତେଣୁ ଏଠି ଏକ୍ସର ମୂଲ୍ୟ ମାଇନସ୍ ସାତ ନେଇଛନ୍ତି, ତେଣୁ ଏକ୍ସର ପରମାନ ବା ମାଇନସ୍ ସାତର ପରମାନ ହେଲା କ'ଣ ନା ମାଇନସ୍ ମାଇନସ୍ ସାତ, ମାଇନସ୍ ମାଇନସ୍ ସାତ ଅର୍ଥାତ୍ ପ୍ଲସ୍ ସାତ ହେଲା। ତେଣୁ ତା'ମାନେ ଏଇଟା ହେଇଗଲା ଆମର ମାଇନସ୍ ଏକ୍ସ ହେଇଗଲା, ଏକ୍ସର ପରମାନଟା ମାଇନସ୍ ଏକ୍ସ। ତା'ମାନେ ଏକ୍ସର ମୂଲ୍ୟ ଯଦି ନେଗେଟିଭ୍ ହୁଏ, ଏକ୍ସର ମୂଲ୍ୟ ଯଦି ଋଣାତ୍ମକ ହୁଏ, ଏକ୍ସର ମୂଲ୍ୟ ଯଦି ଶୂନ ଠାରୁ କମ୍ ହୁଏ, ତେବେ ତା'ର ପରମାନ ମାଇନସ୍ ଏକ୍ସ ହେବ। ଏଇଟା ହିଁ ହେଉଛି ଫର୍ମୁଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଯେଉଁ ଆମେ ଏକ୍ସ ନେଲେ ମାଇନସ୍ ଟେନ୍, ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମାଇନସ୍ ଟେନ୍ ନେଲେ, ତାହେଲେ ଯେତେବେଳେ ଆମେ ମାଇନସ୍ ଏକ୍ସର ପରମାନ ବା ମାଇନସ୍ ଟେନ୍ର ପରମାନ ଯେତେବେଳେ ବାହାର କରିବା, ସେଟା ହେବ ମାଇନସ୍ ମାଇନସ୍ ଟେନ୍, ତା'ମାନେ କେତେ ଟେନ୍। ଆଉ ଏଇଟା ନୁହେଁ କି ଏଇଟା ହେଲା ମାଇନସ୍, ଇଏ ହେଲା ଏକ୍ସ, ତେଣୁ ମାଇନସ୍ ଏକ୍ସ ହେଲା, ତେଣୁ ଏକ୍ସର ପରମାନ ମାଇନସ୍ ଏକ୍ସ। ତାହେଲେ ଏଇଥିରୁ ଆମେ ଜାଣିଲେ, ଏଇଠୁ ଆମର ଯେଉଁ ସେକେଣ୍ଡ ଫର୍ମୁଲା, ସେ ଫର୍ମୁଲା ହେଲା ଯେ ଯଦି ଏକ୍ସର ମୂଲ୍ୟ ଋଣାତ୍ମକ ହୁଏ, ଏକ୍ସର ମୂଲ୍ୟ ଯଦି ଜିରୋ ଠାରୁ କମ୍ ହୁଏ, ତେବେ ତା'ର ପରମାନ ମାଇନସ୍ ଏକ୍ସ ହେବ। ତେଣୁ ଯଦି ଏକ୍ସର ମୂଲ୍ୟ ଋଣାତ୍ମକ ହେଲା, ତା'ର ମୂଲ୍ୟ ମାଇନସ୍ ଏକ୍ସ ହେଲା, ଏକ୍ସର ପରମାନର ମୂଲ୍ୟ ମାଇନସ୍ ଏକ୍ସ ହେଲା। ଯଦି ଏକ୍ସ ନ ଲେଖିକି ଆମେ ରାମ ଲେଖିବା, ରାମ ଲେସ୍ ଦ୍ୟାନ୍ ଜିରୋ, ତାହେଲେ ରାମର ପରମାନ ମାଇନସ୍ ରାମ ହେବ। ମନେକରାଯାଉ ଆମେ ପି ନେଲେ, ପି ଯଦି ଲେସ୍ ଦ୍ୟାନ୍ ଜିରୋ ହେଲା, ତାହେଲେ ପିର ପରମାନ ମାଇନସ୍ ପି ହେବ। ମନେକରାଯାଉ ଏକ୍ସ ନ ନେଇକି ମୁଁ ନେଲି ଏକ୍ସର ଏକ୍ସ ମାଇନସ୍ ୱାନ୍, ଏକ୍ସ ମାଇନସ୍ ୱାନ୍ ଯଦି ଲେସ୍ ଦ୍ୟାନ୍ ଜିରୋ ହୁଏ, ତାହେଲେ ଏକ୍ସ ମାଇନସ୍ ୱାନ୍ର ପରମାନ ସମାନ ତା ପୂର୍ବରୁ ମାଇନସ୍ ବସିବ, ମାଇନସ୍ ଏକ୍ସ ମାଇନସ୍ ୱାନ୍। ଯଦି ମୁଁ ମନେକରାଯାଉ ହରି ନେଲି, ହରି ମନେକରାଯାଉ ଲେସ୍ ଦ୍ୟାନ୍ ଜିରୋ, ତାହେଲେ ହରିର ପରମାନ ସମାନ ମାଇନସ୍ ହରି। ତେଣୁ ଏଇ କଥାଟିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯାହା ନିଆଯାଇଥିଲେ ବି ଯଦି ସେଇ ମୂଲ୍ୟଟି ଲେସ୍ ଦ୍ୟାନ୍ ଜିରୋ ହୁଏ,
ତେବେ ତାର ପରମାନ ତାର ନେଗେଟିଭ ହେବ, ତା ପୂର୍ବରୁ ମାଇନସ୍ ଯୋଡ଼ାଯିବ। ସେମିତି ମନେକର ଯେଉଁ ଆଉ ଗୋଟେ ମୁଁ ନେଉଛି, ମନେକର ଯେଉଁ ଗୋଟେ ଅଛି ଯେ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ, ତା'ର ମୂଲ୍ୟ ମନେକର ଯେଉଁ ଲେସ୍ ଦ୍ୟାନ୍ ଜିରୋ। ଯଦି ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ ଲେସ୍ ଦ୍ୟାନ୍ ଜିରୋ ହୁଏ, ତେବେ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ପରମାନ ବା ମଡ୍ୟୁଲସ୍ ସମାନ ହେବ, ତା ପୂର୍ବରୁ ମାଇନସ୍ ବସିବ। ତା ମାନେ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ ରହିଲା, ତା ପୂର୍ବରୁ ମାଇନସ୍ ରହିଲା। ତେଣୁ ଯେତେବେଳେ ବ୍ରାକେଟ୍ ଆମେ ଖୋଲିବା ତ ଇଏ ହେବ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ, କିଛି ଅସୁବିଧା ନାହିଁ ଏଥିରେ। ତେଣୁ ଆମେ ଏଥିରୁ ମନେ ରଖିଲେ ଯେକୌଣସି ସଂଖ୍ୟାର ବା ଯେକୌଣସି ଅଜ୍ଞାତ ରାଶିର ମୂଲ୍ୟ ଯଦି ଲେସ୍ ଦ୍ୟାନ୍ ଜିରୋ ହେଲା, ତେବେ ତା'ର ପରମାନ ସମାନ କ'ଣ ହେବ ନା ସେ ସଂଖ୍ୟା ପୂର୍ବରୁ ମାଇନସ୍ ବସିବ। ତେଣୁ ଏଇ ଫର୍ମୁଲା ପ୍ରୟୋଗ କରି ଆମେ କ'ଣ କରିବା ନା ସମୀକରଣମାନଙ୍କୁ ସମାଧାନ କରିବା। ତ ଗୋଟେ ସମୀକରଣ ମୁଁ ଏଠି ଲେଖିବି ଆଉ ତାକୁ ସମାଧାନ କରିକି ଦେଖେଇବି, ତୁମେମାନେ ସେ ସମୀକରଣକୁ ଭଲ ଭାବରେ ବୁଝିବ, ଯେମିତି ଲେଖାଯାଉଛି ଯେଉଁ ଯେଉଁ ଷ୍ଟେପ୍ ଦେଇକି ଲେଖାଯାଉଛି ତାକୁ ଭଲ ଭାବରେ ବୁଝିବ। ଆଉ ଯେତେ ତୁମ ସାମ୍ନାରେ କ୍ୱେଶ୍ଚେନ୍ ଆସିବ ତ ଏ ଗୋଟିକ ଯେମିତି କରାଯିବ ତୁମେ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ସେହିପରି ସମାଧାନ କରିପାରିବ। ମନେକର ଯେଉଁ କ୍ୱେଶ୍ଚେନ୍ ଅଛି ଯେ ଥ୍ରୀ ଏକ୍ସ ମାଇନସ୍ ଟୁର ପରମାନ ଇଜ୍ ଇକ୍ୱାଲ୍ ଟୁ ମନେକର ଯେଉଁ ଦେଇଛି 4। କ୍ୱେଶ୍ଚେନ୍ଟା ହେଲା ଯେ ଥ୍ରୀ ଏକ୍ସ ମାଇନସ୍ ଟୁର ମଡ୍ୟୁଲସ୍ ଇଜ୍ ଇକ୍ୱାଲ୍ ଟୁ 4। ଆମକୁ କ୍ୱେଶ୍ଚେନ୍ ଦେଇଛି ସମାଧାନ କର, ସମାଧାନ କରର ଅର୍ଥ ହେଲା ଏକ୍ସର ମୂଲ୍ୟ ନିର୍ଣ୍ଣୟ କର ବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କର। ଯେକୌଣସି ସମୀକରଣ ତାକୁ ସମାଧାନ କରିବାର ଅର୍ଥ ହେଉଛି ସେ ସମୀକରଣରେ ଯେଉଁ ଅଜ୍ଞାତ ରାଶି ଅଛି ତା'ର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଠିକ୍ ଏଠି ସେମିତି ଥ୍ରୀ ଏକ୍ସ ମାଇନସ୍ ଟୁର ମଡ୍ୟୁଲସ୍ ଇଜ୍ ଇକ୍ୱାଲ୍ ଟୁ 4 ଦେଇଛି, ସମାଧାନ କର ଦେଇଛି, ତା'ର ଅର୍ଥ ହେଲା ଯେ ଏ ସମୀକରଣରେ ଯେଉଁ ଅଜ୍ଞାତ ରାଶିଟି ଅଛି ଅର୍ଥାତ୍ ଏକ୍ସ, ତା'ର ମୂଲ୍ୟ ନିରୂପଣ କରିବା। ଠିକ୍ ଅଛି, ଦେଖିବା କେମିତି ଏଇଟା ହେଉଛି ସମାଧାନ। ସମାଧାନ କଲାବେଳେ ଆମେ ପ୍ରଥମେ ଫର୍ମୁଲା ପକାଇବା, କ'ଣ ନା ଆମେ ଲେଖିବା ଯଦି 3x-2 ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହୁଏ। ଆମେ ଆ ପୂର୍ବରୁ ଡିସ୍କସନ୍ କରିଛନ୍ତି ଯେ ଯଦି ଏଇଟା ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହେଲା, ତେବେ 3x-2ର ପରମାନ ଆମେ ଜାଣିଛନ୍ତି ଯେ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହେଲେ ଏଠି ଯାହା ଲେଖା ହେଇଛି ଇଏ ସେଇଆ ହେବ 3x-2। ଏକଥା ପୂର୍ବରୁ ଟିକେ ପୂର୍ବରୁ ଡିସ୍କସନ୍ କଲେ ଯେ 3x-2 ଯଦି ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହୁଏ, ତେବେ 3x-2ର ପରମାନ ସମାନ ହେବ ସେଇ ନିଜେ ଅର୍ଥାତ୍ 3x-2। ତାପରେ ଆମେ କ'ଣ କରିବା ନା ଏଇଟାକୁ ଲେଖିବା 3x-2ର ପରମାନ ଦେଇଛି କେତେ ନା 4 ଇମ୍ପ୍ଲାଇଜ୍ ଦେବା, ଆ ପାଇଁ ଆମେ ଏଇ ମୂଲ୍ୟଟାକୁ ବସେଇବା, ତା ମାନେ 3x-2 ଇଜ୍ ଇକ୍ୱାଲ୍ ଟୁ 4। 3x-2ର ମଡ୍ୟୁଲସ୍ ତା'ର ମୂଲ୍ୟ ଆମେ ବସେଇଲେ 3x-2, କାହିଁକି ନା ଆମେ ପ୍ରଥମେ ନେଇଛନ୍ତି ଯେ 3x-2 ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0। ତେଣୁ 3x-2 ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହେଲେ 3x-2ର ପରମାନ ଇଜ୍ ଇକ୍ୱାଲ୍ ଟୁ ସେ ନିଜେ ହେବ ଅର୍ଥାତ୍ 3x-2 ହେବ। ତେଣୁ ସେଇଥିପାଇଁ ତା'ର ପରମାନ ଜାଗାରେ ଆମେ ଏଇ ମୂଲ୍ୟଟି ବସେଇଲେ। ଏବେ ଆମେ ସମାଧାନ କରିବା, ତାହେଲେ କ'ଣ କରିବା ନା 3x ରହିଲା, -2କୁ ସେପଟକୁ ନେବା ଅର୍ଥାତ୍ 4+2, ତାପରେ ଇମ୍ପ୍ଲାଏଜ୍ 3x ଇଜ୍ ଇକ୍ୱାଲ୍ ଟୁ 6। ଯଦି 3x 6 ହେଲା ତାହେଲେ ଅତେବ x ଇଜ୍ ଇକ୍ୱାଲ୍ ଟୁ 6/3 ଇଜ୍ ଇକ୍ୱାଲ୍ ଟୁ 2। ତେଣୁ ଏକ୍ସର ମୂଲ୍ୟ 2 ବାହାରିଲା। ତାହେଲେ ଆମେ ଏଥିରୁ ବୁଝିଲେ ଯେ ଯଦି 3x-2 ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0 ହୁଏ, ତେବେ ଏକ୍ସର ମୂଲ୍ୟ ହେଲା 2। ଇଏ ହେଲା ଗୋଟେ କଣ୍ଡିସନ୍ ଯେ 3x-2 ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ 0, ଏଇଟା ଗୋଟେ ଷ୍ଟେପ୍, ଏଇଟା ପ୍ରଥମ କଥା ଗଲା। ତାପରେ ଆମେ ସେକେଣ୍ଡ କଥାକୁ ଆସିବା, ସେକେଣ୍ଡ କଥାରେ ଅଛି, ସେକେଣ୍ଡ କଥାରେ ଆମେ ଲେଖିବା ଯେ ଯଦି 3x-2 ଲେସ୍ ଦ୍ୟାନ୍ 0 ହୁଏ, ଆମେ ଜାଣିଛନ୍ତି ଲେସ୍ ଦ୍ୟାନ୍ ହେଇଥିଲେ କ'ଣ ହୁଏ ନା ତେବେ 3x-2ର ପରମାନ ସମାନ କ'ଣ ହୁଏ ଆଉ ସେ ନିଜେ ହୁଏ ନା କ'ଣ ହୁଏ ନା ତା ପୂର୍ବରୁ ମାଇନସ୍ ବସିବ ଅର୍ଥାତ୍ -3x-2। ତେଣୁ ଏଠି କ'ଣ ହେଇଯିବ, ଚିହ୍ନ ବଦଳିଯିବ, -3x ହେଲା, ଏଇଟା +2 ହେଲା। ଆଉ ଥରେ ବୁଝିବା, ଯଦି 3x-2 ଲେସ୍ ଦ୍ୟାନ୍ 0 ହୁଏ, ଆମେ ଜାଣିଛନ୍ତି ଯେ କୌଣସି ସଂଖ୍ୟା କୌଣସି ଅଜ୍ଞାତ ରାଶି ଯଦି ଲେସ୍ ଦ୍ୟାନ୍ 0 ହେଲା, ତେବେ ତା'ର ପରମାନ କ'ଣ ହେବ ନା ତା ପୂର୍ବରୁ ମାଇନସ୍ ବସିବ। ତେଣୁ 3x-2 ବ୍ରାକେଟ୍ରେ ଲେଖିକି ତା ପୂର୍ବରୁ ମାଇନସ୍ ବସେଇଲେ, ଏବେ ବ୍ରାକେଟ୍ ଖୋଲିଲେ -3x+2 ଅର୍ଥାତ୍ 3x-2ର ପରମାନର ମୂଲ୍ୟ ହେଲା -3x+2। ଏବେ ଆମେ ମୂଳ କଥାକୁ ଯିବା ଅର୍ଥାତ୍
थ्री एक्स माइनस टूर परम मान सामान है चार इम्प्लाइज दबा आई बसईवा माइनस थ्री एक्स प्लस टू इज इक्वाल टू फोर ताल माइनस थ्री एक्स रहा फोर सेपटे अच्छी टू को सेपट को ने माइनस टू तापर ये है माइनस थ्री एक्स इज इक्वाल टू टू ताल अते एक्स इज इक्वाल टू टू बै माइनस थ्री आम कहींपर माइनस टू बै थ्री तेणु जितेबले थ्री एक्स माइनस टू ग्रेटर देन इक्वाल टू जीरो निहला एक्स रूल्य बाहर टू जितेबले थ्री एक्स माइनस टूर मूल्य लेस देन जीरो निहला से एक्स रूल्य बाहर माइनस टू बै थ्री तेणु आमर समाधान है टू बा माइनस टू बै थ्री तेणु आमको जो समीकरण दि जाइला से समीकरण समाधान है टू एवं माइनस टू बै थ्री तेणु दुटा अलग अलग कंडीशन प्रथम कंडीशन रे 3x माइनस टू ग्रेटर देन इक्वाल टू जीरो निहला सेकेंड कंडीशन रे 3x माइनस टू लेस देन जीरो निहला तेणु यही भाव में जिते समीकरण दिजो आमको परम मानवाला जिते समीकरण आमको दिजिव आम समाधान करूँ मन रख समाधान कला बेले ए स्टेप गुड़िक पूरा ठीक ठाक रहा दरकार पूरा ए स्टाइल लेखा दरकार बा बुझी होता स्टाइल लेखा दरकार जहाँफल तुम्हें भल भाव बुझिपार आ समाधान करने दि जाइए तुम्हें आशा करुच्ची जे ये जो प्रसंग ए प्रसंगटी भल लगी मजा लगी बुझी जो द्वंद्व मन भितर थिला भावुची जे किछि मात्रा रे हल्का हो तथापि जदि पिला भितर क्या मनरे आकु नहीं किछि भी द्वंद्व थाए तबे निश्चित भाव में मते कमेंट्स जनइब मु निश्चित भाव कमेंट्स देखी एवं तुमर द्वंद्व दूर करने जहाँ करा कथा ताहा निश्चित भाव में करी तेणु जदि भिडटी भल लगी निश्चित भाव में लाइक कर सेयार कर चैनल को सब्सक्राइब करन थिले एबे ही सब्सक्राइब करदेव तेणु आजपाई ये पुणी देखाहेब पुणी एक नुआ प्रसंग सहित गोटे नुआ भिडियो से जाए रोची धन्यवाद।